ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ କିଛି ରେସିପି ଆଣିପାରୁନି। ଆମ ମେଳାରେ ଆମ ମିଠା ଦୋକାନ ବହୁତ ଭିଡ଼ ହୁଏ। ଏବେ ତ ବନ୍ଧୁବାନ୍ଧବ ଆମ ଘରେ ସମସ୍ତେ ଆସିଛନ୍ତି। ମୋ ଭଣଜା କହିଲେ, ମାମି ତମେ ସବୁଦିନ ରେସିପି କରୁଛ, ମୁଁ ଆସିଲେ କିଛି ରେସିପି କରୁନ। ଭାବିଲି ପଣସରେ ଏଇ ନୂଆ ରେସିପିଟି କରିବି ଆଉ ମୋ ଭଣଜାକୁ ଖୁଆଇବି। ଚାଲନ୍ତୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବି। ପ୍ରଥମେ ପଣସକୁ କାଟି ତାକୁ ପ୍ରେସରରେ ସିଝେଇ ନେଲି। ତା ପାଇଁ ଯେଉଁ ଆଳୁ ରଖିଥିଲି, ସେଥିରେ ଲୁଣ ହଳଦୀ ଗୋଳେଇ କଢ଼େଇରେ ତେଲ ଦେଇ ତେଲ ଗରମ ହେଲା ପରେ ତାକୁ ଛାଣିନେଲି। ଏପଟରେ ଆମ ପଣସ ସିଝି ଯାଇଛି। ସ୍ୱାଦ ଅନୁସାରେ ଲୁଣ, ହେଙ୍ଗୁ, ରେଡ଼୍ ଚିଲି, ଗୋଟା ଜିରା, ମାପ ଅନୁସାରେ ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇ ବିନା ପାଣିରେ ଏମିତି ଗୋଳେଇ ନେବା। ତା ଭିତରେ ଆମର ଆଳୁ ବି ହେଇଗଲାଣି, ଆଳୁକୁ ଛାଣି ନେବା। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା। ବିନା ପିଆଜ ରସୁଣରେ ଆଳୁ ଛାଣି ହେଲା ପରେ ସେଇ ତେଲରେ ପଣସ କଠାକୁ ଛାଣି ନେବା। ଗୋଟା ଗୋଟା କରି ଏମିତି ଛାଣିବା। ବାକି ତକ ଯାହା ଥିଲା ସେମ୍ ପ୍ରୋସେସ୍ରେ ସେମିତି ଛାଣି ନେବା। ସେଇ ତେଲରେ ଆଉ କିଛି ପାମ୍ପଡ଼ ଛାଣି ନେବା। ମସଲା ପାମ୍ପଡ଼ ଏଇ ରେସିପିରେ ଦେଲେ ବହୁତ ଟେଷ୍ଟି ଲାଗୁଥିଲା। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବି। ଅଦା, କାଜୁ, ଜିରା, ରାଗ ହିସାବରେ ଲଙ୍କା ନେଇ ଗୋଟେ ବାଟି ନେବା। କଡ଼େଇରେ ଅଳ୍ପ ସୋରିଷ ତେଲ ଦେବା, ହେଙ୍ଗୁ, ଗୋଟା ଜିରା ଦେଇ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଧୋଇକି ସେଥିରେ କିଛି ପାଣି ଦେଇଦେବା। କାଟି ରଖିଥିବା ଟମାଟୋ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଟିକେ କଷି, ସେଥିରେ ଦେବା ରେଡ଼୍ ଚିଲି, ମାପ ଅନୁସାରେ ହଳଦୀ ଗୁଣ୍ଡ, କଷିବା। କଷି ହେଲା ପରେ ପାମ୍ପଡ଼ ଯେଉଁ ଛାଣି ରଖିଥିଲେ, ପାମ୍ପଡ଼ ଚୁରି ସେଥିରେ ଦେବା। ଆଳୁ ଟିକେ କଷି ହେଲା ପରେ ଆଳୁ ଆଉ ପଣସ କଠାକୁ ଦେଇ କଷି ମାପ ଅନୁସାରେ ପାଣି ଦେଇଦେବା। ଲାଷ୍ଟରେ ଗରମ ମସଲା ଦେବା। ପ୍ରସ୍ତୁତ ହେଇଗଲା ଆମର ଏଇ ପଣସର ରେସିପି। ଆମ ଘରେ କେତେ ମିଠା ତିଆରି ହେଇଛି, ମୁଁ ନେକ୍ସଟ ଭିଡ଼ିଓରେ ଆଣିମି। ରହିଲି।